ଓମ୍ ଗଂ ଗଣପତୟେ ନମଃ। ଜୟ ଶ୍ରୀରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କହିବି କି ଯଦି ଆପଣଙ୍କୁ ରାତିରେ ଦୁଃସ୍ୱପ୍ନ କିମ୍ବା ଖରାପ ସ୍ୱପ୍ନ ଆସୁଛି କିମ୍ବା ଭୟ ଲାଗୁଅଛି ଅଛି ଅଛି ଆପଣ ଚମକି ପଡ଼ୁଛନ୍ତି, ତାହେଲେ ଆପଣ ଏହି ଉପାୟ କରନ୍ତୁ। ଦେଖିବେ, ଆପଣଙ୍କର ଏହି ସମସ୍ୟା ନିଶ୍ଚିନ୍ତ ଦୂର ହୋଇଯିବ। ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ରାତିରେ ଶୋଇବାକୁ ଯିବେ, ପ୍ରଥମେ ନିଜର ଗୋଡ଼ ହାତ ଧୋଇ ପରିଷ୍କାର ହୋଇଯିବେ। ତାପରେ ପୂର୍ବ ଦିଗକୁ ମୁଖ କରି ବସି ଆପଣ ଯେଉଁ ତକିଆରେ ମୁଣ୍ଡ ଦେଇ ଶୋଉଛନ୍ତି, ସେହି ତକିଆକୁ ଓଲଟାଇ ଦେବେ ଏବଂ ଆପଣଙ୍କର ବାମ ହାତର ମଧ୍ୟମା ଆଙ୍ଗୁଳିରେ ଆପଣ ଆପଣଙ୍କର ଇଷ୍ଟ ଦେବଙ୍କ ନାମ, ଯାହାକୁ କି ଆପଣ ପୂଜା କରନ୍ତି ଏବଂ ମାନନ୍ତି, ତାଙ୍କର ନାମ ଲେଖିବେ ଏବଂ ଯେଉଁ ପାଖରେ ଲେଖିଲେ ସେହି ପାଖକୁ ଓଲଟାଇ ତଳ ପାଖକୁ ଦେବେ ଏବଂ ଯେଉଁ ପାଖରେ ଆପଣ କିଛି ଲେଖିନଥିଲେ ସେହି ପାଖକୁ ଉପରକୁ କରି ଶୋଇ ସେହି ତକିଆରେ ଶୋଇବେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିବେ କି ମୋର ସମସ୍ୟାରୁ ମୋତେ ଉଦ୍ଧାର କରନ୍ତୁ। ଏହି ଉପାୟଟିକୁ ମୋତେ ଜଣେ ଯଜ୍ଞ ପୁରୋହିତ କହିଥିଲେ। ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏବଂ ଏଭଳି ଜ୍ଞାନ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।